ପୂଜା ଅପେକ୍ଷା ବିଷ୍ଣୁ ଉପରେ ବେଶୀ ପ୍ରଭାବ ପକେଇଛି, ଯାହାଫଳରେ ବିଷ୍ଣୁ ହାତ ପାହାତରୁ ବହୁତ ଦୂରକୁ ଦୂରକୁ ଛାଡ଼ି ଯାଉଛି। ଭାଉଜ, ମୋ ବାପାଙ୍କର ଏତେ ପଇସା ଅଛି, ଭାନୁ ଅଙ୍କଲଙ୍କ ପାଖେ ଏତେ ପାୱାର, କିଏ କ'ଣ କଲା? ଲାଲା ଭଳିଆ ଗୋଟେ ସାମାନ୍ୟ ଗୁଣ୍ଡା ପଥମୀ ତାକୁ ବଳାତ୍କାର କଲା ଆଉ ମାରିଲା, କିଏ କ'ଣ କଲା? ତା ନା ମୋ ବାପା, ନା କାନୁନକୁ ମୁଣ୍ଡେଇଥିବା ଲୋକ। ଯଦି ଘର ଭଲ ନ ଲାଗୁଛି, ଘରେ କେହି ଭଲ ନ ଲାଗୁଛନ୍ତି, ଜୀବନରେ ଆହୁରି ଅନେକ ବିକଳ୍ପ ଅଛି। ସବୁ ବିକଳ୍ପରେ କିନ୍ତୁ ହାରିଯିବାର ନିଶ୍ଚିତତା ଅଛି। ତା ବୋଲି ଗୋଟେ ପେସାଦାର କ୍ରିମିନାଲ ହବ? ମୋ ପାଇଁ ଏଇ ରାସ୍ତାଟା ଖୁବ ଭଲ। ଏ ଦୁନିଆକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି ଭାଉଜ। ଏଠି ଡରି ଯାଇଥିବା ଲୋକ ସବୁ ମୁହୂର୍ତ୍ତରେ ସବୁବେଳେ ମରେ। ଏଠି ବଞ୍ଚିବାକୁ ହେଲେ ଡରେଇ ଡରେଇ ବଞ୍ଚିବାକୁ ହବ। ଭାଉଜ, ମୋ ବାପାଙ୍କର ଏତେ ପଇସା ଅଛି, ଭାନୁ ଅଙ୍କଲଙ୍କ ପାଖେ ଏତେ ପାୱାର, କିଏ କ'ଣ କଲା? ଲାଲା ଭଳିଆ ଗୋଟେ ସାମାନ୍ୟ ଗୁଣ୍ଡା ପଥମୀ ତାକୁ ବଳାତ୍କାର କଲା ଆଉ ମାରିଲା, କିଏ କ'ଣ କଲା? ତା ନା ମୋ ବାପା, ନା କାନୁନକୁ ମୁଣ୍ଡେଇଥିବା ଲୋକ। ଏ ଦୁନିଆଟା ସେଇଆ ହେଇଯାଇଛି, ଏଠି ଯିଏ ଡରେଇ ଶିଖିନି ତାର ମରିଯିବାଟା ନିଶ୍ଚିତ। ତମ କଥା ମୁଁ ମାନୁଛି ବାଣ୍ଟି ବାବୁ, ହେଲେ ଏ ଲାଇନ୍ର ପ୍ରତ୍ୟେକଟି ଲୋକ ଯେତେ ମହତ୍ ଉଦ୍ଦେଶ୍ୟ ନେଇ କାମ କଲେ ବି ଲୋକମାନେ ସେମାନଙ୍କୁ ଆଙ୍ଗୁଠି ଉଠେଇବେ, ଘୃଣା କରିବେ, ପରିବାର ଆଉ ବଂଶର ନାଁରେ କଳଙ୍କ ଲାଗିବ। ଆମ ବଂଶ, ବାପାଙ୍କର ପରିଚୟ, ବୋଉଙ୍କର ପ୍ରତିଷ୍ଠା, ତମ ଭାଇଙ୍କର ଭଲ ପାଇବା ଆଉ ମୋର ସ୍ନେହ, ଏସବୁକୁ ଭୁଲିଯାଏ। ଭୁଲିଯାଇନୁ, ଭୁଲିଯିବାକୁ ହବ। ବଣ୍ଟିକୁ ନିଜ ପାଇଁ ନିଜର ପରିଚୟ ତିଆରି କରିବାକୁ ହବ। ଦୁନିଆର ସବୁ ଆପଣଙ୍କ ଲୋକମାନଙ୍କ ଠାରୁ ଦୂରେଇ ଯିବାକୁ ହବ। ଆପଣଙ୍କ ଲୋକ ଯଦି ତମଠୁ ଦୂରେଇ ନ ଯାଆନ୍ତି, ତମେ ବହୁତ ସୁନାମ ଅର୍ଜିଲେ ଆମେ ଯେତିକି ଖୁସି ହବୁ, ତମେ ବଦନାମ ହେଲେ ଆମେ ସେତିକି ଦୁଃଖ ପାଇବୁ। ତମ ସୁନାମଠୁ ବଦନାମ ଯାଏ ତମେ ଆମର ବାଣ୍ଟି ବାବୁ, ସବୁ ପରେ ବି ତମେ ଆମର ବାଣ୍ଟି। ତମ ବାପା ବୋଉଙ୍କର ଗେହ୍ଲା ପୁଅ, ତମ ଭାଇଙ୍କର ଗେହ୍ଲା ଭାଇ, ତମ ଭାଉଜଙ୍କର ଗେହ୍ଲା ଦିଅର, ତମେ କ'ଣ ଭାବୁଛ? ଯିଏ ଦୋଷ କରିଛି ସେ ଦଣ୍ଡ ପାଇବନି? ଯୁଗେ ଯୁଗେ ଦୋଷୀକୁ ଦଣ୍ଡ ମିଳିଛି, ରାବଣ କ'ଣ ମରିନି? ନା କଂସ ଆଜି ଯାଏ ବଞ୍ଚିଛି? ଭାଉଜ, ସେମାନଙ୍କୁ ତ କେହି ମାରିଛି, ସେମାନଙ୍କୁ ମାରିଥିବା ଲୋକଟା ଯଦି ପୁଣ୍ୟବାନ ହେଲା, ଦେବତା ହେଲା, ତାହେଲେ ବଣ୍ଟିକୁ ଲୋକ ଅପରାଧୀ ବୋଲି କହିବେ କାହିଁକି? ଏ ପ୍ରଦୂଷିତ ସମାଜରେ ଗୋଟେ ମହାଯଜ୍ଞର ଆବଶ୍ୟକତା ଅଛି, ଯାହାର ପୂର୍ଣ୍ଣାହୁତି ବଣ୍ଟି ଦେବ।
तुम्हें जाओ भाज ये बंटी सामने को आगे आसपा चेष्टा कर तुमको बंटी रण आसपाक बारण कर ना न आसी मु रही पारिनी आम घर सब लोक को मु सब बेले हस हस मुहरे देखा चाहे पाखरे आपणार भावे भाज तुम कहीं मत दुर्बल कर लोक गुड़ाक दूर को दूर को गला बेले तुम कहीं पाखक आस प्लीज भाज मत मो रास्त दि मत मो रास्त दि नई रे सामर्थ्य टू अधिक पानी आसिले नई कूल लंगे तमटी तो आत्मविश्वास जुआर मु जिते बाट जगिले भी कौन तम आगे ठिया ही पारि खाली बाट जगवा चेष्टा करी तमपाई तमें भीतर को जाओ मु देखुची ना तमें भीतर को जाओ बरो मु देखिबे मु जा कहूची सेया कर को दरकार आपणा संयुक्ता चौधरी राजीव चौधरी कर बड़बो बंटी खोजु एठी बंटी रहेनी बंटी एठी अछि आर यू श्योर यस डेफिनेटली जदी न थाए यू मीन आई मीन जदी एठी बंटी न थाए मु सर्च करियो चाहे लेडी पुलिस अछंती जने भद्र महिलांक घरे आपण एका एका सॉरी मु आपण को परमिशन दे पारिबिनी आपण आसी पारंती एठी आपण एतरे एतरे कोन करछंती एई घरटा हमर नुवा करी किणा हैला बहुत बेलठु आसिलेनी एई बाहर थली आपण आसी के पहुचिले कैरम बोर्ड ए घरटा मो ससुर मो पई किणी चंती इंटीरियर डेकोरेशन मो इच्छा रे चली छी अनेक समय एठी कटेबा को पड़ु छी बेले बेले बोर लागे सेहिथि पई कैरम बोर्डटा को सांग करना पकथा एका एका ना ना
जेते बेले जे मिलला खाइबाटा का पई आंथिले निजे पई एठी रसे व्यवस्था नाही ताछडा मु बाहरे खायनी तो ओके आपणकर प्रतिटि कथारे मते संदेह उठले भी राजीव चौधरीकर बहु हिसाब रे मु आपणकर सब कथा को सहज रे ग्रहण करनी फ्री जाउछ किंतु बंटी को प्रोटेक्ट करियो जाई जदि आपण पुलिस को मिसगाइड करथांती ताले पुलिस रो किछ क्षति हेबनि क्षति हेब राजीव चौधरीकर कारण मनीष थरे अपराध कले तार परिचयटा केवल अपराधी आउ कार परिचय नै से बंची परे ना आसछि कौन पाई सेटा को मिच्छ कथा कहत कौन तो था से वो इंस्पेक्टर काहे के बंटी सामना को जी भी केही आसीबो बंटी तक सीधा ऊपर को पठे देबो सीधा आलो पर पठे देबो रावण मरिचि सत रावण को मारिबा को राम अनेक निरीह लोक को मारि चले ताको निज स्वार्थ पई सेथिपाई सब परे भी से समालोचित कंस मरिचित निज को बचेबा को अनेक निरीह लोक को बळी पकेछि जीवन नैछि युद्ध रे राज्य जीतिबे सिना मनीष सिना मनीष को जीते हेले जा क्षति बे जा क्षति बे आउ भरणा हे पारेना पारु चत शांति रो मनीष को ଭଲ ମଣିଷକୁ ଜୀବନରେ ଯେମିତି କାହାକୁ ଲୁଚିବାକୁ ପଡ଼ିବନି କାହା ପାଇଁ କେବେ ବି ଲୁଚି ଲୁଚି ବଞ୍ଚିବାକୁ ପଡ଼ିବନି କାହା ପାଇଁ କେବେ ବି ଦୁଃଖର କାରଣ ହେବନି ତମର ଖାଲି ଯାହା ସମୟ ନଷ୍ଟ ହେବ ତମେ କ'ଣ ଭାବୁଛ ରାଜୀବ ଏସବୁ କଥାରେ ରାଜି ହେବ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ସେ କଥା ମୁଁ ବୁଝିବିନି ମୁଁ ଖାଲି ରୋଗକୁ ଔଷଧ ଦିଏନି ମନକୁ ବି ଔଷଧ ଦିଏ ଆଉ ରାଜୀବ ବାବୁଙ୍କ ମନ କେମିତି ବଦଳିବ ସେ ଦାୟିତ୍ୱଟା ମୋର ଆଚ୍ଛା ହଁ ମା ଆପଣ କେଉଁ ଜାଗା କଥା କହୁଥିଲେ କେଉଁଠି ଅଛି ଏଇ ତ ଆମେ ଯେଉଁଠି ଠିଆ ହେଇଛୁ ଏଇଠୁ ଆଗ ପର୍ଯ୍ୟନ୍ତ ଯେତେ ବାଟ ତମର ଆଖି ଯାଉଛି ସେ ସବୁତକ ଜମି ମେଡିକାଲ ପାଇଁ ରାଜୀବ ବି ବହୁତ ଥର କମ୍ପାନୀ କରିବା ପାଇଁ ଏ ଜାଗାଟା ମାଗିଛି ସରକାରୀ ଲୋକ ବି ବହୁତ ଇଆଡ଼ୁ ସିଆଡ଼ୁ କଥା କହିକି ବହୁତ ପ୍ରଲୋଭନ ଦେଖାଇଛନ୍ତି ଏଇ ଜାଗାରେ ଯଦି ହେବ ମେଡିକାଲ ହିଁ ହେବ ତା ନହେଲେ ମୁଁ କାହାରିକୁ ଏ ଜମିରେ ପାଦ ପକାଇଦେବିନି ମୁଁ ମଲା ପରେ ଦେଖାଯିବ ଇଏ କି କଥା ମା ଏଡ଼େ ବଡ଼ କଥା କହିଦେଲେ ଆପଣ ଦେଖିବେ
ଆପଣ ନିଜ ହାତରେ ନଡ଼ିଆ ବାଡ଼େଇ ମେଡିକାଲର ଶୁଭ ଉଦ୍ଘାଟନ କରିବେ। ମୁଁ କଥା ଦଉଛି। ସମସ୍ତେ ତ ଥକିଗଲେ, ଦେଖ ତମେ କ'ଣ କରୁଛ। ଦେଖ ନୁହଁ, ଏଠି ମେଡିକାଲ ହବ ଏଇଟା ମୋ ଶେଷ କଥା। ମୋ ମତରେ ତମେ ବନ୍ଧୁ ଲୋକ ହେଇ ଏଇ କଥାରେ ମୁଣ୍ଡ ପୁରେଇଲେ, ରାଜୀବ ଯେମିତି ପିଲା ସେ ଯଦି ତମ କଥା ନ ରଖେ ତାହେଲେ ଆମ ସମ୍ପର୍କ ଭିତରେ ମିଛରେ ମନମାଳିନ୍ୟ ହବା ଛଡ଼ା କିଛି ଲାଭ ହବନି। ବୁଝିଲେ ମା, କାହା ରାଗ ରୁଷାକୁ ଧରିଲେ ଜୀବନଟା ଏତେ ସହଜ ହୋଇପାରିବନି। ସମୁଦି ଗାଳି ଦେବେ, ଦିଅନ୍ତୁ। ଭଲ କାମ କରିବାକୁ ଯାଇ ଯଦି କେହି ଗାଳି ଦିଅନ୍ତି ତାହେଲେ କିଛି ଅସୁବିଧା ନାହିଁ। ଦେଖ ଯାହା ସୁବିଧା ଦେଖିବା ନୁହଁ, ଏବେଠୁ ଆରମ୍ଭ ହେଲା। ଯେତେ ସବୁ ପ୍ରୋବ୍ଲେମ ଅଛି ଆପଣ ଆଉ ମୁଁ ଦୁଇ ଜଣ ମିଶି ତାକୁ ସବୁ ସଲ୍ଭ କରିବା, ଆଉ ସେଥିପାଇଁ ଆଜିଠୁ ପ୍ରମିସ କରିବା। ହଉ ଚାଲ। ଘରରେ ଏମିତି ପରିସ୍ଥିତି, ସେଥିରେ ତମର ଏମିତି ଖୁମାଣ, ମଝିରେ ମଝିରେ ରାଗିବାଟା କଣ ତମର ଗୋଟେ ରୋଗ? ଭଲରେ ଭଲରେ କହୁଛି, ମୋ ସହିତ ପାଟି କରନି। ତମ କାମ ତମେ କର, ମତେ ଭୋକ ହେଲେ ମୁଁ ନିଜେ ଯାଇ ଖାଇଦେବି। ମରିଯାନ୍ତି, କାହିଁକି ୟାଙ୍କ କଥାରେ ରାଜି ହେଲି? ସବୁ ମୋରି ଦୋଷ। ସଞ୍ଜୁ, ମା ସଂଯୁକ୍ତା ଶୀଘ୍ର ଦେଖିବୁ କାହାକୁ ସାଗର ନେଇ ଆସିଛି। ବୁଝିଲେ ମା, ଏଠି ଏମିତି ଆଦର ଅବର୍ତ୍ତମାନ ମୁଁ ଜମାରୁ ଦରକାର କରେନି। କାହିଁକି କହିଲେ, ଏଇଟା ହଉଛି ମୋ ଝିଅ ଘର, ଆଉ ଝିଅ ଘର କିଏ, ମୋ ଘର କିଏ? ତାହେଲେ ଏକ ତ ମୋ ମା ସଞ୍ଜୁ ଆସିଲେ। ଆରେ ମା, ହେଲା ହେଲା, ଉଠୁ ଉଠୁ, ଭଲ ଅଛି ତ ମା? ବସ ମୋ ସାଙ୍ଗ ମୋ ପାଖରେ। ମୁଁ ତମ ସାଙ୍ଗରେ ଜମା କଥା ହେବିନି ଯେ, ମୁଁ ଏମିତି କଣ ଭୁଲ କରିଦେଲି ଯେ? ତମେ ତ ଯୋଉ କଥା ଦଉଛ ରଖୁନ, ତମେ ଆଜିଠୁ ଏଇଠି ରହିବ। ତମେ ଏଇଠି ରହିଲେ ଏ ଘରର ସବୁ ସମସ୍ୟାର ସମାଧାନ ହେଇଯିବ। ରାଇଟ, ବୁଝିଲେ ମା? ଝିଅ ମୋର ଠିକ କହିଛି, ଅସଲ ମୁରବୀ ଯଦି ଗାଁରେ ରୁହନ୍ତି ଏଠି ସବୁ ମନମୁଟି ହେଇଯିବେନି। ମୁଁ ତ ସେଇ କଥା ମାଆଙ୍କୁ କହି କହି ଆସୁଥିଲି। ମା, ଆପଣ ଏଇଠି ରହିବେ ଆଉ ସବୁ ସମସ୍ୟାର ସମାଧାନ ହବ। ଆଚ୍ଛା, ଆପଣମାନେ ବସି କଥା ହୁଅନ୍ତୁ, ମୁଁ କ'ଣ ଗୋଟେ ଖାଇବାକୁ କରେ। ନାଇଁ ନାଇଁ ନାଇଁ, ମୋର ଜମାରୁ ଖାଇବାର ନାହିଁ, ବରଂ ତୁ ତୋର ଅଙ୍କଲଙ୍କ ଖାଇବା କଥା ବୁଝୁ। ନା ମା, ମୁଁ କିଛି ଖାଇବିନି। ଆରେ ଯୋଉ କାମ ପାଇଁ ଆସିଛି ସେ କାମଟା ଆଗେ ହେଇଯାଉ। ଆରେ ମେଡିକାଲ, ମେଡିକାଲ ହେଉଛି ଏ ଘରର ପ୍ରଥମ ଅଶାନ୍ତିର କାରଣ। ମେଡିକାଲ ହେଇଗଲେ ମା ଶାନ୍ତି ଆଉ ଏ ଘର ଶାନ୍ତି। ତମ ଜ୍ୱାଇଁ ପରେ ନ ଖାଇ ନ ପିଇ ଉପରେ ବସିଛନ୍ତି। ଉପରେ ମୁଁ କେମିତି ଛୁଇଁବି ଯେ? ଆରେ ଆସିଲେ ସାଙ୍ଗ ହେଇ, ବସିଲେ ସାଙ୍ଗ ହେଇ, ସାଙ୍ଗ ହୋଇ ସବୁ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଲେ, ହେଲେ ଜଣେ ଖାଇବ ଜଣେ ଖାଇବନି, ଏଇଟା କ'ଣ ସମ୍ଭବ ମା? ତୁମେ ଯାହା କୁହ ମା,
ଆମେ ସିନା ଏମାନଙ୍କୁ ପାଠଶାଠ ପଢ଼େଇଲୁ, ହେଲେ ଏମାନେ ସାମାଜିକ ଶିକ୍ଷା ମାନେ ସୋସିଆଲ ଏଜୁକେସନ୍ ବିଷୟରେ କିଛି ବୁଝିଲେନି। ଛୋଟ ଛୋଟ କଥାକୁ ନେଇ ବଡ଼ ବଡ଼ ଇନ୍ସିଡେଣ୍ଟ, ସବୁ ଯେମିତି ଓଲଟ ପାଲଟ ହେଇଗଲା। ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲି ଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଜି ଜିଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହା।